ଆଜି ଆମେ ଆସି ପହଞ୍ଚିଥିଲୁ କଟକ ଡିଷ୍ଟ୍ରିକ୍ଟର କୁଳଶଙ୍ଖୁଆ ଗାଁରେ। କୁଳଶଙ୍ଖୁଆ ଗାଁର ଜଣେ ବ୍ୟକ୍ତି ସେ ଆମକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ଆମେ ଯାହା ଘରକୁ ଆସିଥିଲୁ ସେ ହେଉଛନ୍ତି ସୁରେନ୍ଦ୍ରନାଥ ଭୋଇ, ଯାହାର ବୟସ 95 ବର୍ଷ ଏବଂ ତାଙ୍କ ଧର୍ମପତ୍ନୀ କାଞ୍ଚନ ଭୋଇ, ଯାହାର ବୟସ 75 ବର୍ଷ ଆସି ହେଲାଣି। ଏବଂ ତାଙ୍କର ଗୋଟିଏ ପୁଅ ଯିଏକି ଗ୍ରାମରେ ରହି କାମଦାମ କରୁଛନ୍ତି। ଏବଂ ଏ ଖବର ପାଇଲା ପରେ ଆମେ ଆସି ତାଙ୍କ ଘରକୁ ପହଞ୍ଚିଥିଲୁ। ଆମ ସାଙ୍ଗରେ ଥିଲେ ଆମର ନିଗମ ଭାଇ, ପପୁ ଭାଇ ଏବଂ ଅଜିତ ଭାଇ ଏବଂ ଆଉ 2-3 ଜଣ ସାଙ୍ଗସାଥି ଥିଲେ। ଆମେ ଆସି ତାଙ୍କ ଘର ଭିତରେ ଯାହା କଥାବାର୍ତ୍ତା ହେଲୁ ବା ଦେଖିଲୁ, ତାଙ୍କର ଗୋଟେ ନାତୁଣୀର ବୟସ 14 ବର୍ଷ ହେବ, କିନ୍ତୁ ସେ ବିଛଣାରେ ପଡ଼ି ରହିଛି, ଯାହାକି ଯେଉଁ ରୋଗ ହେଇଛି ତା ପାଇଁ ଔଷଧ ଖାଇବା ପାଇଁ ପଇସା ନାହିଁ ତାଙ୍କ ପାଖରେ। ଏବଂ ତାଙ୍କର ଯେଉଁ ଚାଳ ଛପରଟିଏ ଅଛି ଦେଖନ୍ତୁ, ସେ କିଭଳି ଫୁଟି ଯାଇଛି, ବର୍ଷା ଦିନେ ବହୁତ ଅସୁବିଧା ହେଉଛନ୍ତି। ଏବଂ ରୋଷେଇ ଘରେ ଦେଖନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଟିକେ ବି ନାହିଁ, ଖାଲି ସେଇ ଚୁଲାରେ ଏତେ କଷ୍ଟରେ ରୋଷେଇବାସ କରି ପରିବାର ପୋଷଣ କରୁଛନ୍ତି। ଏବଂ ତାଙ୍କର ପୁଅ ବୋହୂ ଅଛନ୍ତି, ପୁଅ ଯିଏ ଗାଁରେ କାମ କରି ଚଳନ୍ତି, ତାଙ୍କ ବୋହୂ ଜଣେ ହାଉସ୍ ୱାଇଫ୍ ବା। ଏବଂ ତାପରେ ଦେଖନ୍ତୁ ତାଙ୍କ ନାତୁଣୀ କିଭଳି ବେଡ଼୍ରେ ସବୁବେଳେ ସେ ସେମିତି ରହୁଛନ୍ତି, ଚଲାବୁଲା କରିବା ଭାରି କଷ୍ଟ ହେଇଯାଉଛି, ମେଡ଼ିସିନ ପାଇଁ ତାଙ୍କ ପାଖରେ ପଇସା ନାହିଁ, ଏତେ ଅଭାବ ଭିତରେ ଚଳୁଛନ୍ତି। ଆପଣମାନେ ଦେଖିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ଏ ସମୟରେ ଆମେ ଯାଇ ପହଞ୍ଚିଥିଲୁ ଏବଂ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ଆମେ ସେ ଗାଁର ବ୍ୟକ୍ତିଠାରୁ ଯାହା ଜାଣିଥିଲୁ ସେ ଅନୁସାରେ ଆମେ ତାଙ୍କ ଘର ଛପର ପାଇଁ ଏଇ ବର୍ଷା ଦିନ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପାଲ ଖଣ୍ଡେ ନେଇଥିଲୁ। ଏବଂ ନିଜେ ମଧ୍ୟ ମୁଁ ସେ ଛପର ଉପରୁ ଚଢ଼ିଥିଲି ଏବଂ ମୋ ସହିତ ଆମର କଟକ 42 ମୌଜାର ଭାଇମାନେ ବି ଥିଲେ, ସେମାନେ ବି ମିଶି ବହୁତ ସହଯୋଗ କରିଥିଲେ। ଏବଂ ଆମ ସହିତ ଥିଲେ ନିଗମ ଭାଇ, ଯିଏକି ତାଙ୍କ କାମଦାମ ଛାଡ଼ି ସେ ମୋ ସହିତ ସେଦିନ ଟାଇମ୍ ଦେଇଥିଲେ, ଏବଂ ପପୁ ଭାଇ ଥିଲେ। ପପୁ ଭାଇ ବି ନିଜର କାମ ଛାଡ଼ି ଏ କଥା ଶୁଣିଲା ପରେ ଆସି ପହଞ୍ଚିଥିଲେ, ଯାହା ହଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଗାମୀ ଦିନରେ ଏମିତି ଆମର କାର୍ଯ୍ୟକ୍ରମ ଚାଲୁଥାଉ। ଏବଂ ମୋର କହିବାର କଥା ହେଉଛି ସମସ୍ତଙ୍କ ମନରେ ସମାଜ ପ୍ରତି ଗୋଟେ ସଚେତନ ଭାବନା ଆସୁ ଏବଂ ଗରିବ ଅସହାୟ ଲୋକମାନଙ୍କ ପ୍ରତି କିଛି ସାହାଯ୍ୟର ମନୋବୃତ୍ତି ହେବା ଦରକାର। ଯାହା ହଉ ଆମେ ସେଦିନ ଯାଇ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ତାଙ୍କ ଘର ଉପରେ ପାଲଟିଏ ପକାଇଥିଲୁ। ପାଲ ପକାଇ ତମେ ଆଉ ଗୋଟେ କାମ କରିପାରନ୍ତି, ଯେଉଁ ପାଲଟା ପକାଇଥିଲୁ ସୁରେନ୍ଦ୍ର ଭୋଇ ଏବଂ ତାଙ୍କର ଯେଉଁ ସ୍ତ୍ରୀ, ତାଙ୍କ ସହିତ ବସି କିଛି ସମୟ ବିତେଇଥିଲୁ। ପରିବାର କେମିତି ଭରଣ ପୋଷଣ କରୁଛନ୍ତି, କ'ଣ କେମିତି ଚଳୁଛନ୍ତି, ସେସବୁ ବିଷୟରେ କଥାବାର୍ତ୍ତା ହୋଇଥିଲୁ। ଆମର ଏତିକିରେ ଆମର ଓଡ଼ିଶା ସାଇନ୍ ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ପାଲ ଖଣ୍ଡେ ଯୋଗାଇ ଦେଇଥିଲୁ। ଏବଂ ଆମେ ପହଞ୍ଚିଲା ପରେ ଯାହା ଦେଖିଲୁ ବହୁତ ଦୁଃଖଦାୟକ ଘଟଣା। ଆଜିକା ସମୟରେ ଯଦି ଖାଦ୍ୟପେୟର ଅଭାବ ରହିବାର ଅଭାବ ରହିବ ଆଉ ଆମେ କ'ଣ କହିବୁ। ଆମେ ସେ ସୁରେନ୍ଦ୍ର ଭୋଇଙ୍କ ସହିତ କିଛି ସମୟ ଆଳାପ ପରେ ତାଙ୍କ ପାଇଁ ଆମେ ରାସନ କିଛି ନେଇଥିଲୁ, ଯାହାକି ଅଟା, ଚୁଡ଼ା, ଚାଉଳ, ପିଆଜ, ଲୁଣ, ତେଲ, ଆଳୁ, ସୁଜି, ଏମିତି ଯାହା ଯେତିକି ସକ୍ଷମ ଆମର ଟ୍ରଷ୍ଟ ତରଫରୁ ଆମେ ନେଇ ପହଞ୍ଚିଥିଲୁ। ଏବଂ ତାଙ୍କର ଯେଉଁ ରୋଗିଣା ଝିଅଟି ଅଛି ତା ପାଇଁ ମେଡ଼ିସିନ ଖର୍ଚ୍ଚ ବାବଦରେ ଆର୍ଥିକ ସହାୟତା ମଧ୍ୟ କିଛି କରିଥିଲୁ। ଏବଂ ଆଗାମୀ ଦିନରେ ଯଦି ଏମିତି ଚାଲେ ନିଶ୍ଚିନ୍ତ ଆମେ ହାତ ବଢ଼େଇବୁ ଏବଂ ସହଯୋଗ